ମୁଁ ଏବେ ଆସି ପହଞ୍ଚିଲି ସେ ଜାଗା ଉପରେ। ଏଇଟା ही नुआ गेट तैयारी ହେଇଛି। ବର୍ତ୍ତମାନ ଇଏ ପୁରା କଭରିଂ ହେଇଯାଇଛି, ମାନେ ଦିୱାଲି ବୁଲି ଯାଇଛି। ଆ ସହିତ ଆର କନେକ୍ଟିଭିଟି ଆଉ କିଛି ନାହିଁ। ଆଉ ଏଇ ଜାଗାଟା ଦେଖ ପୁରା ସଫା ଫାଙ୍କା ହେଇଯାଇଛି। ଏ ଯେଉଁ ମାନେ ଡହ ଡହ ଖରା ହେବ, ଆମେ ଆଉ ଏ ଜାଗାରେ ପ୍ରୋଗ୍ରାମ କରିପାରିବା ନାହିଁ। ସେ ତାଙ୍କର ବାଡ଼ ବୁଝି ଦେଇଛନ୍ତି। ଏଇ ଏତିକି ସ୍ପେସ୍ରେ ମାଟି ପକାଇବେ। ଏଇଟା ଏଇ ରାଜୁ ଭାଇଙ୍କ ଦୋକାନ ଆଉ ନାହିଁ। ଆମେ ଏଠି ଲୋକଙ୍କୁ ଅଟକେଇ କୌଣସି ବାଟ ରଖିନାହାନ୍ତି। ସେ ଆଉ କିଛି ଏଠି ଆଉ ସିଷ୍ଟମ୍ କରିହେବ ନାହିଁ। ଦେନ୍ ରହିଲା ମୁଁ କହୁଥିବା ଜାଗା। ମୁଁ କହୁଥିଲି କେଉଁଠି, ଏ ଆମର ଗେଟ୍ ହେଇଯାଇଛି ହେଲା। ଆମେ ଗେଟ୍ ଭିତରେ ଯଦି ପରମିସନ୍ ନେଇପାରିବା ତାହେଲେ ବହୁତ ବଢ଼ିଆ ହେବ। ଏଇ ଜାଗାଟା ଦେଖ ପୁରା ସଫା ହେଇଯାଇଛି। ପୁରା ମାଟି ଫାଟି ଖେଳେଇକି ପୁରା କ୍ଲିନ୍ କରିଦେଇଛନ୍ତି। ସେ JCB ଲାଗିଛି, ବର୍ତ୍ତମାନ ଲୋକ ସବୁ ଲାଗିଛନ୍ତି ବି। ରାତିରେ କାମ ଚାଲିଛି। ଜାଗାଟା ପୁରା ଫାଙ୍କା। ମନ୍ଦିର ଫ୍ରଣ୍ଟ, ଏ ମନ୍ଦିର ଏ ଜାଗାଟା କେତେ ବଡ଼ ଜାଗା ହେଲାଣି, ପୁରା ଫାଙ୍କା। ଆମେ ଯଦି ଏଇଠି କରିବା ବହୁତ ଭଲ ହେବ।